ବର୍ଷା ଦିନ ସତ, କିନ୍ତୁ ହୋଇନି ଲଗାଣ ବର୍ଷା। ଥରେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ପିପିଲି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ। ଗତ 4 ଦିନ ଧରି ଏଠାରେ ଜଳବନ୍ଦୀ ହୋଇ ରହୁଛନ୍ତି ଲୋକେ। ସମସ୍ୟା ହେଉଛି ଯେଉଁ ବନ୍ଧ ପଟେ ପାଣି ଯିବା କଥା ତାହା ବର୍ତ୍ତମାନ କିଛି ଲୋକଙ୍କର ବ୍ୟକ୍ତିଗତ ଜାଗା ଭାବେ ରହିଛି। ତେଣୁ ସେମାନେ ବନ୍ଧ ବାନ୍ଧିବାରୁ ପାଣି ସବୁ ଡିଭିଜନ ହୋଇ ଗାଁକୁ ପଶିଛି, ଯାହାଫଳରେ ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକେ। ଆମର ଅସୁବିଧା ହେଇଛି, ଆମେ ପାଣି ଘେରରେ ଅଛୁ, ରୋଷେଇବାସ କରିପାରୁନି, ଆମ ଘରେ ବୋଡ଼ା ସାପ ଏସବୁ ପଶିଲେଣି, ଆମ ପିଲା ଛୁଆ ସବୁ ଉପାସରେ ପଇଲେଣି। ଆଉ କ'ଣ କରିବା କଥା ମ୍ୟାଡ଼ାମ, 5-6 ଦିନ ହବ କି ବନ୍ଦ କରୁଛନ୍ତି, ଆମେ ଜାଣିନୁ ତାଙ୍କ ନାଁ, କିନ୍ତୁ ବନ୍ଧ ଇଏ କରିଦେବାରୁ ଆମେ ଏଇନେ ହଇରାଣ ହଉଛୁ। କେହି ଆସନ୍ତି, ଖାଲି ଆରି ଆସିଛନ୍ତି, ଆରି ଆସିକି ସେତିକି ଦେଖି ଦେଇକି ଯାଇଛନ୍ତି। ସେପଟେ ଯଦି ଲୋକେ ନିଜ ବ୍ୟକ୍ତିଗତ ଜାଗାରେ ବନ୍ଧ ବାନ୍ଧୁଛନ୍ତି, ତେବେ ପୂର୍ବରୁ ସ୍ଥାନୀୟ ପ୍ରଶାସନ କିମ୍ବା ଆର୍ଆଇ ପ୍ରାକୃତିକ ଜଳ ନିଷ୍କାସନ ପାଇଁ କାହିଁକି କିଛି ବାଟ କାଢ଼ିଲେ ନାହିଁ ବୋଲି ପ୍ରଶ୍ନ ଉଠିଛି। ଘରୁ ବାହାରି ନପାରି ଲୋକେ 4 ଦିନ ଧରି ଶୁଖିଲା ଖାଦ୍ୟ ଖାଇ ପଡ଼ି ରହିଛନ୍ତି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ବର୍ତ୍ତମାନ ଲୋକେ ପୁଣି ବନ୍ଧ ବାନ୍ଧିଲେ ଯଦି ବର୍ଷା ହେବ ତାହେଲେ ଲୋକେ କେମିତି ଘରେ ରହିବେ ତାକୁ ନେଇ ଏବେ ଚିନ୍ତାରେ। ଆମର ଗୋଟେ ମେନ୍ କେନାଳରୁ ଗୋଟେ ମାଇନର କେନାଳ ଯାଇଛି। ମେନ୍ କେନାଳ ସାଇଡ଼୍ରେ ଯେଉଁ ସବୁ ଆକ୍ୱାର ଜାଗା ଥିଲା ସେଇଟା ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। କିଛି ଲୋକ ସେମାନେ ପୋତାପୋତି କରିକି ତାଙ୍କ ନିଜର ଡେଭଲପମେଣ୍ଟ କରିଦେଇଛନ୍ତି, ଯାହାଫଳରେ ସେପଟେ ଯେଉଁ 75% ପାଣି ଯିବା କଥା ଏପଟେ ମାଇନର କେନାଳ ପଟେ ଯିବା କଥା 30% ପାଣି, ସେପଟେ ଯିବା କଥା 70% ପାଣି। ବର୍ତ୍ତମାନ କ'ଣ ହେଇଛି, ଟୋଟାଲ 7% ପାଣି 30% ପାଣି ଏଇ 30% ପାଣିରେ ଯାଉଛି, 100% ପାଣିଟା ଏଇ 30% ପାଣିରେ ଯାଉଛି, ତ ସେଥିପାଇଁ ଅସୁବିଧା। ତାପରେ ମୋର ହେଉଛି ନିୟମ ହେଉଛି, ମୋର ଯେତେବେଳେ ଗଳି ପଡ଼ିଛି ମୁଁ ଦେଖିଛି ବ୍ରିଜ୍ଟା କର୍ବଟା ସାଇଡ଼୍ ଭାଙ୍ଗି ଯାଇଛି, ମୋର ହେଉଛି ଅଫିସରଙ୍କୁ ଜଣେଇବା କଥା, ମୁଁ ଅଫିସରଙ୍କୁ ଜଣେଇଲି, ଅଫିସର ସକାଳୁ ଆସିକି ତାଙ୍କର ସବୁ ଦେଖିଲେ। ଆଗକୁ ବର୍ଷାର ସମ୍ଭାବନା ରହିଥିବା ବେଳେ ଏଣେ ପାଣି ଘେରରେ ଅନେକ ପରିବାର। ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ କେବେ ହେଉଛି ତତ୍ପର, କେବେ ବୁଝିବ ଲୋକଙ୍କ ଦୁଃଖ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।